ପଡ଼ିଆ ଆସିଲେ, ସଙ୍ଗରୋଧ କେନ୍ଦ୍ରରେ ରହିଲେ, କିନ୍ତୁ ଗଲାବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇ ବିଦାୟ ନେଲେ। ଏପରି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି କଞ୍ଚଣା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ। ଏହି କେନ୍ଦ୍ରରେ ଆଜି 107 ଜଣ ପ୍ରବାସୀ ନିଜ ନିଜ ଘରକୁ ଫେରିଛନ୍ତି। ଦୀର୍ଘ 21 ଦିନ ରହିବା ପରେ ଆଜି ସେମାନଙ୍କୁ ବିଦାୟ ନେବାକୁ ପଡ଼ିଛି। ଏହି ସଙ୍ଗରୋଧ କେନ୍ଦ୍ରରେ ସରପଞ୍ଚ ଚିତ୍ରସେନ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସ୍ୱେଚ୍ଛାସେବୀ, ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ, ନୋଡାଲ ଅଧିକାରୀ, ଜୋନାଲ ଅଧିକାରୀ, ଜିଆର୍ଏସ୍ ପ୍ରମୁଖ ମନପ୍ରାଣ ଲଗାଇ ଅନ୍ତେବାସୀଙ୍କୁ ଖୁସିରେ ରଖିଥିଲେ। ଆଜି ବିଦାୟ ନେବା ସମୟରେ ସମସ୍ତେ ପଡ଼ିଆରେ ଏକାଠି ହୋଇ କରୋନାକୁ ହରାଇବା ପାଇଁ ଶପଥ ନେବା ପରେ ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରେ ସେମାନଙ୍କୁ ଯିବାବେଳେ ସମସ୍ତଙ୍କ ଉପରେ ଫୁଲ ପକାଯାଇ ବିଦାୟ ଦିଆଯାଇଥିଲା। ଗଲାବେଳେ ମହିଳାମାନେ ହୁଳହୁଳି ପକାଇବା ସହ ସମସ୍ତେ କାନ୍ଦି ପକାଇଥିଲେ। ଏହି ସମୟର ଦୃଶ୍ୟଟି ଭାରି ହୃଦୟସ୍ପର୍ଶୀ ଥିଲା। ଗଲାବେଳେ ସରପଞ୍ଚ ଚିତ୍ରସେନ ଘୋଷ ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ଶରୀରକୁ ଜାଗ୍ରତ ନେବା ପାଇଁ ସୂଚନା ଦେଇଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ।